ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରାଜୀବ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛେଁ ଆମର ଭେଟଘାଟ କାର୍ଯ୍ୟକ୍ରମକେ। ଆଜି ଆମର ଅତିଥି ହେଉଛନ୍ ନାଗରା ତନ୍ତୀ ସମାଜର ସଂସ୍ଥାପକ ଏବଂ ପୂର୍ବତନ ସାଧାରଣ ସମ୍ପାଦକ। ଆସୁନ୍, ତାଙ୍କ ସାଙ୍ଗରେ କିଛି କଥା ହେମା। ନମସ୍କାର, ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ ଆମର ନୂଆ କାର୍ଯ୍ୟକ୍ରମ ଭେଟଘାଟକେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍। ନମସ୍କାର, ମୋ ନାଁ ହେଉଛି ସଂକୀର୍ତ୍ତନ ଜୟପ୍ରିୟା। ମୁଁ ଲାଠିକଟା ବ୍ଲକ ଅନ୍ତର୍ଗତ ଅରବାଝଲ ଗାଁର ବାସିନ୍ଦା। ଆଜ୍ଞା, ଆପଣଙ୍କ ଚାକିରି ଜୀବନ କେମିତି ଆରମ୍ଭ ହୋଇଥିଲା? +2 ଶିକ୍ଷା ସମାପ୍ତ ହେଲା ପରେ ଅନେକ ଛୋଟ ବଡ଼ ଇଣ୍ଟରଭ୍ୟୁ ଦେଇଥିଲି, କିନ୍ତୁ କୌଣସିଥିରେ ସଫଳତା ଅର୍ଜନ କରିପାରିନଥିଲି। ଶେଷରେ ମୁଁ IT କରିବା ପାଇଁ ନିଷ୍ପତ୍ତି ନେଲି ଏବଂ IT କଲା ପରେ ହିନ୍ଦୁସ୍ତାନ ଜିଙ୍କ ସରିପାଲିରେ ମୁଁ ଟେକ୍ନିସିଆନ୍ ଭାବେ ଜଏନ୍ କରିଥିଲି। ସେଠି ଦେଢ଼ ବର୍ଷ ଚାକିରି କଲା ପରେ ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସାକ୍ଷାତକାର ଦେଇଥିଲି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବର୍ତ୍ତମାନ ମୁଁ କାର୍ଯ୍ୟରତ। ନାଗରା ତନ୍ତୀ ସମାଜ ଗଠନ ପାଇଁ କାହିଁକି ଚିନ୍ତା କଲେ? 1994 ମସିହାରେ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟରେ ଯୋଗ ଦେଲା ପରେ ସମାଜ କାର୍ଯ୍ୟ ପାଇଁ ମନ ବଢ଼ିଥିଲା ଏବଂ ସେତେବେଳେ ସମାଜ କହିଲେ ଦୁଇ ତିନି ଜଣ ମଧ୍ୟରେ ସୀମିତ ଥିଲା। ମୁଁ ବୟୋଜ୍ୟେଷ୍ଠ ଶ୍ରୀ ପ୍ରଭାକର ତନ୍ତୀ ଓ ଶ୍ରୀ ଶିଖର ତନ୍ତୀଙ୍କୁ ନେଇ ସମାଜ କାମ ଆରମ୍ଭ କରିଥିଲି। ସେ ଉଦ୍ଦେଶ୍ୟ ଥିଲା ସମାଜକୁ ସଂଗଠିତ କରି ସମାଜ ପାଇଁ କିଛି କାର୍ଯ୍ୟ କରିବା। ଆଜି ନାଗରା ତନ୍ତୀ ସମାଜ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ତଥା ଜିଲ୍ଲା ବାହାରେ ପରିଚିତ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ନାଗରା ତନ୍ତୀ ସମାଜ ସଂଗଠନର ପରିଚାଳନାର ଅନୁଭୂତି କହୁନ୍। ନାଗରା ତନ୍ତୀ ସମାଜର ଜେନେରାଲ ସେକ୍ରେଟାରୀ ଆକାରରେ ଦୀର୍ଘ ଦିନ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇଥିଲି ଏବଂ ସମାଜକୁ ସଂଗଠିତ କରି, ରେଜିଷ୍ଟ୍ରେସନ କରି ବିଭିନ୍ନ କାର୍ଯ୍ୟକ୍ରମ ମାନ ଆରମ୍ଭ କରିଥିଲି। ତନ୍ମଧ୍ୟରେ ନୂଆଖାଇ ଭେଟଘାଟ ଅନ୍ୟତମ, ଯାହାକି ବର୍ତ୍ତମାନ ଯାଏ ଚାଲି ଆସୁଅଛି। ସଂଗଠନରେ କ'ଣ କରିବାର ଇଚ୍ଛା ଥିଲା, ଯେଉଁଟାକି ଆପଣ କରିପାରିଲେ ନାହିଁ? ଆଶା ଥିଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବିଭିନ୍ନ ସମାଜ ସଂଗଠନ ତଥା ସୁନ୍ଦରଗଡ଼ ବାହାର ସମାଜ ସଂଗଠନକୁ ନେଇ ଏକ ବଡ଼ ଧରଣର ମହାସଭା ଆୟୋଜନ କରିବାକୁ। ସେଇଟା ମୁଁ ଆଜି ପର୍ଯ୍ୟନ୍ତ କରିପାରିନଥିଲି ବା କରିପାରିନି। ସଂଗଠନ ତରଫରୁ ଆଗକୁ କ'ଣ କରାଯାଇ ପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି? ନାଗରା ତନ୍ତୀ ସମାଜ ସଂଗଠନ ତରଫରୁ ଗ୍ରାମୀଣ ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଗଲେ ଆହୁରି ଭଲ ହୋଇପାରିବ ବୋଲି ଆଶା କରେ। ଆପଣ ଆଜିର ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ? ଆଜିର ଯୁବପିଢ଼ିଙ୍କୁ ମୁଁ ଅନୁରୋଧ କରିବି, କୌଣସି ସ୍ୱାର୍ଥ ନ ରଖି ବା କୌଣସି ପଦର ଲାଳସା ନ ରଖି ନିସ୍ୱାର୍ଥପର ଭାବେ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା କି ସମାଜ ଆଗେଇ ଯିବ। ଦର୍ଶକ ବନ୍ଧୁ, ଇଏ ଥିଲେ ଆଜିର ଆମର ଅତିଥି। ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖା ହେବା। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।